ଶୁଣନ୍ତୁ, ସେ ତାର କଳାହାଣ୍ଡିରେ ପ୍ରୋଗ୍ରାମ କରୁଥିଲା ବେଳେ ଖବର ପାଇଲେ ଆଇଆଇସଙ୍କ ଠାରୁ ଯେ ଆପଣ ତାଙ୍କ ସ୍ତ୍ରୀ କ'ଣ ଅଭିଯୋଗ କରିଛନ୍ତି, ସେ ଡକାଯାଇଥିଲା, ସେଥିପାଇଁ ଆସିଛି, ଆମେ ଜାଣିନୁ କ'ଣ ଅଭିଯୋଗ ହେଇଛି। ସେ ଆସିଲା ପରେ ଆଇଆଇସଙ୍କ ପାଖରୁ ଜଣାପଡ଼ିବ କ'ଣ ହେଇଛି, କିଛି ଆମେ ଜାଣିନୁ। ଖାଲି ଗୋଟେ ଫୋନ୍ ପାଇଁ ଆମେ ଆସିଛୁ, ବୁଝିପାରିଲେ। ତାପରେ ସେ ଆସିଲା ପରେ ଆଇଆଇସ ପାଖରୁ ଜଣାପଡ଼ିବ ତା ନାଁରେ କ'ଣ ଅଭିଯୋଗ ହେଇଥିଲା, କ'ଣ ହେଇଛି ଜଣାପଡ଼ିବ।